হ্যালো ফ্রেন্ডস ওয়েলকম টু বনিতা দীপ্তি এক্সপ্লোরস আজের এই ওড়িয়া রচনা ভিডিওরে আমি জাঁয়া প্লাষ্টিক আমি অভিশাপ না আশীর্বাদ উপক্রম আদিম মানব জঙ্গলর তার জীবনযাত্রা আরভ করে বর্তমান উন্নতির সর্বাগ্রে এই জীবনযাত্রার তার আবশ্যকতা অনেক রয়েছে ক্রম বর্ধিষ্ণু জনতার এইসব আবশ্যকতা পূরণ করা বৈজ্ঞানিক মানে নূতন উদ্ভাবন করা লাগিলে ବରଦାନ ସ୍ୱରୂପ ଅନେକ ଉଦ୍ଭାବନ ଆମ ଜୀବନକୁ ସରସ ସୁନ୍ଦର ସୁଖମୟ କରିପାରିଛି କେତେକ ପ୍ରକାରାନ୍ତରେ ଅଭିଶାପ ମଧ୍ୟ ସାଜିଛି ବର୍ଣ୍ଣନା ପ୍ଲାଷ୍ଟିକ୍ ଯେତେବେଳେ ପ୍ରଥମେ ଜନସାଧାରଣଙ୍କ ଦ୍ୱାରା ବ୍ୟବହାର ହୋଇଥିଲା ସେତେବେଳେ ଏହାର ଅନେକ ସୁଗୁଣ ମଧ୍ୟ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିଲା ଯଥା ହାଲୁକା ନରମ ଅଭଙ୍ଗୁର ଦୀର୍ଘସ୍ଥାୟୀ ଇତ୍ୟାଦି ଦିନ ଥିଲା ଅର୍ଥାତ୍ ତିରିଶ ବର୍ଷ ତଳେ ପିଲାମାନଙ୍କ ବହିରେ ପ୍ଲାଷ୍ଟିକ୍ ନାମକ ଏକ ବିଷୟ ଥିଲା ଶେଷରେ ଲେଖାଯାଇଥିଲା ଆଜିର ଯୁଗକୁ ପ୍ଲାଷ୍ଟିକର ଯୁଗ କୁହାଯାଉଛି କାରଣ ସେତେବେଳେ ଉଡ଼ାଜାହାଜର ଅଂଶଠାରୁ ପିଲାଙ୍କର ଖେଳନା ପର୍ଯ୍ୟନ୍ତ ସବୁ ପ୍ଲାଷ୍ଟିକ୍ ତିଆରି ହେଉଛି ବୋଲି ଲିଖିତ ଥିଲା ମାତ୍ର ଏବେ ସେ ସମୟ ଆଉ ନାହିଁ ପ୍ଲାଷ୍ଟିକ୍ ହୋଇଯାଇଛି ଅଭିଶାପ ପୃଥିବୀ ଏବେ ପ୍ଲାଷ୍ଟିକର ବିଷ ଜ୍ୱଳାରେ ଅତିଷ୍ଠ ପ୍ରଥମେ ଆଶୀର୍ବାଦ ପାଲଟିଥିବା ପ୍ଲାଷ୍ଟିକ୍ ଏବେ ଅଭିଶାପରେ ପରିଣତ ହୋଇଛି ପ୍ଲାଷ୍ଟିକ୍ ସହଜରେ କମ୍ ଟଙ୍କାରେ ମିଳୁଥିବାରୁ ଲୋକମାନେ କପଡ଼ା ଜିନିଷ ବା ଧାତବ ଜିନିଷ ବ୍ୟବହାର କରିବାକୁ ଇଚ୍ଛୁକ ନୁହଁନ୍ତି ପ୍ଲାଷ୍ଟିକର ଏକ ରୂପ ପଲିଥିନ୍ ଜରି ଯାହାକି ସ୍ୱଚ୍ଛ ନରମ ଓ ପାଣିରେ ଓଦା ହୁଏନି ତାର କାୟା ସାରା ପୃଥିବୀରେ ବିସ୍ତାର ହୋଇଛି ପଲିଥିନ୍କୁ ପ୍ରାଧାନ୍ୟ ଦେଇ ଆଉ କେହି ସାଙ୍ଗରେ ଘରୁ କପଡ଼ା ବ୍ୟାଗ୍ଟିଏ ମଧ୍ୟ ନେଉନାହାନ୍ତି ଠୋଲା ପାଣି ବୋତଲ ପାଣି ଜରି କ୍ଷୀର ଜରି ଗୁଟଖା ତଥା ଚିପ୍ସ ଓ ଚକୋଲେଟ୍ ଖୋଳ ଆମେ ସର୍ବତ୍ର ଦେଖିବାକୁ ପାଉ ଏଥିରୁ କିଛି ମାଟିରେ ପୋତି ହୋଇ ଯୁଗ ଯୁଗ ଧରି ସେଭଳି ଅକ୍ଷତ ଅବସ୍ଥାରେ ରୁହନ୍ତି ମାଟିକୁ ଅନୁର୍ବର ତଥା ପୃଥିବୀର ବର୍ଷା ଜଳ ଶୋଷଣରେ ବାଧା ସୃଷ୍ଟି କରନ୍ତି ଅନ୍ୟ କିଛି ପବନରେ ଉଡ଼ିଯାଇ ଜଳାଶୟରେ ପଡ଼ି ଜଳଜୀବମାନଙ୍କର କ୍ଷତି ସାଧନ କରନ୍ତି ଓ ଏହି ପ୍ଲାଷ୍ଟିକ୍ର ଅଣୁ ଜଳଜୀବମାନେ ଖାଇ ଅନେକ ରୋଗରେ ପଡ଼ୁଛନ୍ତି ଓ ସେମାନଙ୍କ ଆଚରଣ ମଧ୍ୟ ବଦଳିଲାଣି ସମୁଦ୍ର ଗର୍ଭରେ ଏତେ ପ୍ଲାଷ୍ଟିକ୍ର ଅଣୁ ଅଛି ଯେ ଏହା ବର୍ତ୍ତମାନ ଆମ ଟେବୁଲ୍ରେ ଥିବା ଲୁଣ ଡବାରେ ମଧ୍ୟ ଅଛି ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ତଥା ରନ୍ଧନ କାର୍ଯ୍ୟ କରିବା ଦ୍ୱାରା ହର୍ମୋନ୍ ଅସାମଞ୍ଜସ୍ୟତା ଦେଖାଦେଇଥାଏ ଯାହାକି ଅନେକ ରୋଗର କାରଣ ହୋଇଥାଏ ଥାଇରଏଡ଼ ପିସି ଓଡ଼ି ବନ୍ଧ୍ୟା ଦୋଷ ଆଦି ରୋଗ ହୋଇଥାଏ ପଲିଥିନ୍ରେ ଗରମ ଖାଦ୍ୟ ନେବା ଆଣିବା ଦ୍ୱାରା ଏହା ଖାଦ୍ୟରେ ମିଶିଥାଏ ଓ ଆମଠାରେ ବତିଶ ପ୍ରକାର କର୍କଟ ରୋଗ ସୃଷ୍ଟି କରିଥାଏ ଏହି ପ୍ଲାଷ୍ଟିକ୍ର ବିଭିନ୍ନ ପ୍ରକାର ଗୁଡ଼ିକ ହେଲା ପଲିଥିନ୍ ଯେଉଁଥିରୁ କି କ୍ଷୀର ପାଉଚ ପାଣି ପାଉଚ୍ ସରୁ ଟ୍ୟୁବ୍ ମଗ ବାଲ୍ଟି ବେସିନ୍ ଜଗ୍ ବାସନକୁସନ ଆଇନା ଓ ଫଟୋ ଫ୍ରେମ୍ ଆଦି ପ୍ରସ୍ତୁତ ହେଉଛି ପାଣି ଟାଙ୍କି ଡ୍ରମ୍ ମଧ୍ୟ ତିଆରି ହେଉଛି ପିଭିସି ଏଥିରେ ସିସି ବୋତଲ ଜାର୍ ମଗ ପାଣି ପାଇପ୍ ଜୋତାର ସୋଲ ବର୍ଷାଦିନର ଜୋତା ଚପଲ ବର୍ଷାତି ଆଦି ପ୍ରସ୍ତୁତ ହୁଏ ପରିଶେଷରେ ଏଣେତେଣେ ଫୋପଡ଼ା ହୋଇଥାଏ ପଲିପ୍ରପିନ୍ ଏଥିରେ ଦଉଡ଼ି ଗାଲିଚା ମାଛ ଧରା ଜାଲ ସୂତା ମଶାରୀ ସୂତା ଆଦି ପ୍ରସ୍ତୁତ ହୁଏ ପଲିଷ୍ଟ୍ରେରିନ୍ ଏଥିରେ ଥର୍ମୋକଲ୍ ଯାହାକି ସୋଲ ଏହା ପ୍ୟାକିଂରେ ବ୍ୟବହାର ହୁଏ ଓ କାର୍ଯ୍ୟ ସରିଲେ ଏଣେତେଣେ ଉଡ଼ୁଥାଏ ଟେଫଲନ୍ ନନ୍ଷ୍ଟିକ୍ କଡ଼େଇ ତାୱା ପ୍ରେସର୍ କୁକର୍ ଆଦି ରୋଷେଇ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହାର ହୁଏ କାନ୍ଥରେ ଦିଆଯାଇଥିବା ରଙ୍ଗରେ ମଧ୍ୟ ଟେଫଲନ୍ ମିଶାଯାଏ ଯାହାଫଳରେ କାନ୍ଥରେ ପାଣି ଲାଗେ ନାହିଁ ଏହାଛଡ଼ା ଅନ୍ୟ ଉତ୍ପାଦଗୁଡ଼ିକ ଯଥା ଏକ୍ରିଲିକ୍ ବା କୃତ୍ରିମ ଓଲ୍ ବେକେଲାଇଟ୍ ଯାହା ବିଦ୍ୟୁତ୍ ଜିନିଷ ତିଆରି କାମରେ ବ୍ୟବହାର ହୁଏ ଫର୍ମିକା ପ୍ଲାଷ୍ଟିକର ଅନ୍ୟ ଏକ ଉତ୍ପାଦ ସନ୍ମାଇକା ଏହି ଶ୍ରେଣୀର ପ୍ଲାଷ୍ଟିକ୍ ମେଲାମାଇନ୍ ଯାହାକି ବାସନକୁସନ କପ୍ ପ୍ଲେଟ୍ ଆଦି ତିଆରିରେ ବ୍ୟବହୃତ ହୋଇଥାଏ ଶେଷ କଥା ଏହିଥିରୁ ଆମେ ସାର କଥା ଜାଣିଲେ ପ୍ଲାଷ୍ଟିକ୍ ବର୍ତ୍ତମାନ ଶତ ସହସ୍ର ରୂପରେ ଆମ ଜୀବନରେ ଜୀବନଶୈଳୀରେ ଏକ ଦୃଢ଼ ସ୍ଥାନ ଅକ୍ତିଆର କରି ବସିଛି ଓ ମୌନ ଭାବେ ଅନେକ ରୋଗ ପ୍ରଦୂଷଣ ପ୍ରକାରାନ୍ତରେ ଜଳବାୟୁ ପରିବର୍ତ୍ତନ ତଥା ବିଶ୍ୱତାପନର ମଧ୍ୟ କାରଣ ହୋଇଛି ଯାହାଫଳରେ ପୃଥିବୀ ମାତା ଆମର କାନ୍ଦୁଛି ଆମେ ଛାତ୍ରଗୋଷ୍ଠୀ ଏହି ଅଭିଶପ୍ତ ପୃଥିବୀକୁ ପ୍ଲାଷ୍ଟିକ୍ର ବିଷ ଜ୍ୱଳାରୁ ମୁକ୍ତି ଦେବା ପାଇଁ ଆଗେଇ ଆସିବା ଉଚିତ ଆଶା କରୁଛି ପିଲାମାନେ ତୁମକୁ ଏ ଭିଡ଼ିଓଟି ଭଲ ଲାଗିବ ଭଲ ଲାଗିଲେ ଲାଇକ୍ କର କମେଣ୍ଟ କର ସେୟାର୍ କର ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ବଟନ୍କୁ ପ୍ରେସ୍ କର ଥ୍ୟାଙ୍କ ୟୁ স্টে কানেক্টেড কিপ ওয়াচিং